ଗୋଟେ ଗାଁରେ ଗୋଟେ ବୁଢ଼ା ଲୋକଟା ଥିଲା, ତାର ଗୋଟେ ପୁଅ ଥିଲା। ସେ ତା ପୁଅକୁ ଡାକିକି ଦୁଇଟି ତାଲା ଦେଲା। କହିଲେ କି, ଏ ଦୁଇଟି ତାଲା ତୋ ଜୀବନରେ ଦୁଇଟି ରହସ୍ୟ, ଆକୁ ତୁ ସାଇତିକି ରଖିବୁ ଜୀବନ ଯାକ। ପୁଅଟି ଆଶ୍ଚର୍ଯ୍ୟ ହେଇକି ପଚାରିଲା, ଦୁଇଟି ତାଲା, ଦୁଇଟି ରହସ୍ୟ ଜୀବନର କ'ଣ? ବୁଢ଼ା ଲୋକଟା ବୁଝିଲା, ପ୍ରଥମ ତାଲା ହେଉଛି ତୋର ରାଗ। ଯେତେବେଳେ ତୋର ରାଗ ସମୟ ହେଇଥିବ, ଏଇ ତାଲାଟା ଯଦି ତୁ ଖୋଲିଲୁ, ତାହେଲେ ଏଇ ରାଗ ତାଲାଟା ତୋ ଜୀବନକୁ ନଷ୍ଟ କରିଦେବ। ରାଗର ଗୋଟେ ମଣିଷ ବୁଦ୍ଧି ନଷ୍ଟ ହେଇଯାଏ ତାର, ସେ କ'ଣ କହେ ସେ ନିଜେ ବି ଜାଣିପାରେନି। କିନ୍ତୁ ଦ୍ୱିତୀୟ ତାଲା ହେଉଛି ତୋର ଧୈର୍ଯ୍ୟ, ଯେଉଁଟାକୁ ତୁ ଖୋଲିବୁ ଯଦି, ତାହେଲେ ସେ ତୋ ଜୀବନରେ ଆଗକୁ ବଞ୍ଚିବାର ଆଶା ଦେଖେଇବ ତୋତେ, ସବୁ ପରିସ୍ଥିତିରୁ ସେ ସମ୍ମୁଖୀନ କରେଇକି ଆଗକୁ ବଢ଼େଇବା ଶିଖେଇ ଦେବ। ସେଇଦିନଠୁ ସେ ପୁଅଟା ଦୁଇଟି ତାଲାର ରହସ୍ୟ ବୁଝିପାରିଲା। ଆକ୍ଚୁଆଲି ଜୀବନରେ ଦୁଇଟି ଜିନିଷ ରହିବା ନିହାତି ଦରକାର। ରାଗ ଯେଉଁଠି ଦରକାର, କିନ୍ତୁ ଅତ୍ୟଧିକ ରାଗ ଭଲ ନୁହେଁ। ଆଉ ଧୈର୍ଯ୍ୟ, ଆପଣ ଧୈର୍ଯ୍ୟ ରଖନ୍ତୁ। ଦୁନିଆରେ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଭଗବାନ ସମସ୍ୟା ଅଛି ମାନେ ସମାଧାନ ବି ଦେଇଛନ୍ତି ନା। ସେଥିପାଇଁ କି ବାସ୍ ପରିସ୍ଥିତି ବେଳେ ଚୁପ୍ ରହିବା ଶିଖନ୍ତୁ, ଧୈର୍ଯ୍ୟ ରଖନ୍ତୁ ମନରେ, ଦେଖିବେ ପ୍ରତ୍ୟେକଟି ସମସ୍ୟାର ସମାଧାନ ଆପେ ଆପେ ଆସିଯିବ।